ହ୍ୟାଲୋ ମୋର ଓଡ଼ିଆ ଭାଇମାନେ, welcome to Odia rider. ଏଇ ଭିଡ଼ିଓରେ ଆମେ କଥା ହେବା ମୁଁ ୟୁଟ୍ୟୁବକୁ କେମିତି ଆସିଲି। ୟୁଟ୍ୟୁବର ଭାଇ, ମୋର ବି ଛୋଟବେଳେ ତ ଏତେ ବି ୟୁଟ୍ୟୁବର ହେବାର କିଛି ଇଚ୍ଛା ନଥିଲା କି ୟୁଟ୍ୟୁବରେ ମୁଁ ଭିଡ଼ିଓ ପକେଇବି, ସେମିତି କିଛି ମୋର ଇଚ୍ଛା ବି ନଥିଲା। ଫାଷ୍ଟ ଯେତେବେଳେ ମୁଁ ମୋର ଫାଷ୍ଟ ଚ୍ୟାନେଲ୍ ଯେଉଁଟା ଥିଲା, ଯେଉଁଟା ହେଲା ୱାର୍ଲଡ ଟପ୍ 10 ବସ୍, ସେ ଚ୍ୟାନେଲ୍କୁ ବି ଆପଣ ଯାଇକିନା ଦେଖିପାରିବେ। ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେବି ମୁଁ। ସେଇଟା ହେଲା ମୁଁ ଫାଷ୍ଟ ଚ୍ୟାନେଲ୍ ଖୋଲିଥିଲି। ଚ୍ୟାନେଲ୍ ଖୋଲିଥିଲି କ'ଣ, ସେତେବେଳେ ସେଇଟାରେ ଓନ୍ଲି ଟେକ୍ ଉପରେ ଭିଡ଼ିଓ ଅପଲୋଡ଼ ହୁଏ। ଯେମିତିକି ସବୁ ଜିନିଷର ଯେମିତି ଟପ୍ 10 ଉପରେ ଯେମିତି ଭିଡ଼ିଓ ଆସେ, ସେମିତି ଟପ୍ 10 ସବୁର, ସବୁ କିଛି ଜିନିଷର ଟପ୍ 10 ଭିଡ଼ିଓ ତା ସେଇ ଚ୍ୟାନେଲ୍ରେ ଅପଲୋଡ଼ ହୁଏ। ଆଉ ଟପ୍ 10 ଚ୍ୟାନେଲ୍ ଭିତରେ ମୁଁ ସେଇଟା ଆଗ ଫାଷ୍ଟ, ସେଇଟା ଟପ୍ 10 ନଥିଲା। ସେଇଟା ଥିଲା, ଫାଷ୍ଟ ଥିଲା ଇଣ୍ଡିଆନ୍ ଟେକ୍ନିକାଲ୍ ବସ୍। ଆଉ ସେଇଟା ମୁଁ ଭାବିଥିଲି ଟେକ୍ ଉପରେ ଚ୍ୟାନେଲ୍ ଖୋଲିବି, କିନ୍ତୁ ତାକୁ ପରେ ମାନେ ସବୁ ଜିନିଷ ମାନେ ପ୍ଲାନିଂ କରିଦେଲି। ତାପରେ ଯେତେବେଳେ ଭାବିଲି ଭିଡ଼ିଓ କ'ଣ ଅପଲୋଡ଼ କରିବି, ସେତେବେଳେ ମୁଁ ଆଉ କିଛି ଜାଣିପାରିଲିନି କେଉଁ ବିଷୟରେ ଭିଡ଼ିଓ ଅପଲୋଡ଼ ହେବ। ସେତେବେଳେ ୟୁଟ୍ୟୁବ୍ ବିଷୟରେ ମୁଁ ଏତେ ବି କିଛି ଜାଣିନଥିଲି, ଖାଲି ଯାହା ଲୋକମାନଙ୍କ ଭିଡ଼ିଓ ଦେଖେ। ଏମିତି ମୋର କେତେଟା ଫେଭରାଇଟ୍ ୟୁଟ୍ୟୁବର୍ ଅଛନ୍ତି, ତାଙ୍କମାନଙ୍କ ଭିଡ଼ିଓ ଦେଖିକିନା ମୁଁ ଇନ୍ସପାୟାର ହେଇକିନା ମୁଁ କହିଲି, ନାଇଁ, ମୁଁ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି। ସେଇଥିପାଇଁକା ସେ ଚ୍ୟାନେଲ୍ଟା ମୁଁ ଖୋଲି ଦେଇଛି। ଆଉ ତାପରେ ଯେତେବେଳେ ଭିଡ଼ିଓ ଅପଲୋଡ଼ ତା ଦେହରେ କଲି, ମାନେ ଏମିତି କିଛି ଫନି ମୁମେଣ୍ଟସ୍, ଏମିତି ସବୁ ଟିକଟକ୍ ଟାଇପ୍ର ଭିଡ଼ିଓ ଅପଲୋଡ଼ କଲି। ମୁଁ କହିଲି, ଏଇ ଭିଡ଼ିଓ ତ ଅପଲୋଡ଼ କରିତେ କିଛି ଫାଇଦା ନାହିଁ। ଇଏ କ'ଣ, ମାନେ ମନ ଇଚ୍ଛା ମାନେ ଯାହା ବି ପାଇଲେ ତା ଅପଲୋଡ଼ କରିଦେଉଥିଲି ୟୁଟ୍ୟୁବରେ। ତାପରେ କ'ଣ କଲି ନା, ସେ ଚ୍ୟାନେଲ୍ର ନାଁଟାକୁ ଚେଞ୍ଜ କରିକିନା ୱାର୍ଲଡ ଟପ୍ 10 ବସ୍ ରଖିଦେଲି। ତାପରେ ମୋର ଟପ୍ 10 କାର୍ ଉପରେ ମୁଁ ଭିଡ଼ିଓ ବନେଇଥିଲି ଆଉ ବାଇକ୍ ଉପରେ ବି ଭିଡ଼ିଓ ବନେଇଥିଲି। ଆଉ ସେଥିରେ ବି ସେମିତି କିଛି ଏତେ ବି ଭଲ କିଛି ଭ୍ୟୁଜ୍ ଗଲାନି। ତଥାପି ମୁଁ କହିଲି, ନାହିଁ, ସେ ଚ୍ୟାନେଲରେ ଭଏସ୍ ଓଭର୍ କରି ଭିଡ଼ିଓ ଅପଲୋଡ଼, ମାନେ ସେତେବେଳେ ମୁଁ ମାନେ ଭିଡ଼ିଓରେ କିଛି ଭଏସ୍ ବି ରହୁନଥିଲା। ଖାଲି ଯାହା ଫଟୋ ଲଗେଇ ଦେଉଥିଲି ଆଉ ସ୍କ୍ରିନ୍ ଆଗରେ ଲେଖା ହେଇଯାଉଥିଲା କି ନାଇଁ ଭିଡ଼ିଓରେ। କାହିଁକିନା ସେତେବେଳେ ମୋତେ ଭଲରେ ଭଏସ୍ ଓଭର୍ କରି ଆସେନି, ସେଇଥିପାଇଁକା ମୁଁ ସେଗୁଡ଼ା କିଛି କହିପାରିନି। ଯେଉଁ ଟପିକ୍ ଉପରେ ମୋର ଭିଡ଼ିଓ ଥାଏ, ସେଇ ଟପିକ୍ ବିଷୟରେ ଧର ଯାହା ବି ରହିଲା, ସେଗୁଡ଼ା ସବୁ ସ୍କ୍ରିନ୍ ଆଗରେ ମୁଁ ଲେଖିଦିଏ ଏଡ଼ିଟ୍ କରିକି, ତାପରେ ଅପଲୋଡ଼ କରିଦିଏ। ତାପରେ କ'ଣ ହେଲା ନା, ମୋର ଗୋଟେ ଚ୍ୟାନେଲ୍ ପାର୍ଟନର୍, ମାନେ ମୋର ଗୋଟେ ସାଙ୍ଗ ଥିଲା। ସେ ସାଙ୍ଗକୁ ତାପରେ କ'ଣ କଲା ନା, ସିଏ ତାପରେ ସେଥିରେ ଭଏସ୍ ଓଭର୍ କଲା। ସେ ଭଏସ୍ ଓଭର୍ କଲା ପରେ ପାଖାପାଖି 8 ମାସ ଖଣ୍ଡେ ତାପରେ ସେ ଚ୍ୟାନେଲ୍ରେ ଭଏସ୍ ଦେଲା। ସେଥିରେ ଏପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହୁଏ, ଏପର୍ଯ୍ୟନ୍ତ ବି ହେଉଛି ସେ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼। ସେଇ ଚ୍ୟାନେଲ୍ରେ ଗଲା ପରେ ତାପରେ ଏଇ ଚ୍ୟାନେଲ୍ଟା ମୁଁ ନୂଆ ଖୋଲିଲି, ଯେଉଁଟା ଥିଲା ପ୍ରକାଶ ଏକ୍ସପେରିମେଣ୍ଟ। ପ୍ରକାଶ ଏକ୍ସପେରିମେଣ୍ଟରେ ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କଲି, ସେତେବେଳେ ବି ଭଲ ରେସ୍ପନ୍ସ ଆସିଲା ଚ୍ୟାନେଲ୍ ଦେହରେ। ଭିଡ଼ିଓ ଅପଲୋଡ଼ କଲା ଭିତରେ 4 ମାସ କ'ଣ ଭିଡ଼ିଓ ଅପଲୋଡ଼ କରିଛି। ତାପରେ କ'ଣ ହେଲା ନା, ଭିଡ଼ିଓ ଆଉ ଅପଲୋଡ଼ କରିବା ପାଇଁ ମୋତେ ଟାଇମ୍ ହିଁ ହେଲାନି। ମାନେ ହଁ, ଭିଡ଼ିଓ ତ କରିବି ଆଉ, ଆଜି ନୁହଁ କାଲି ସୁଟ୍ କରିବି, କାଲି ନୁହଁ ଆଜି ସୁଟ୍ କରିବି। ମାନେ ମୋତେ ମୋଟିଭେସନ୍ ମିଳୁନଥିଲା କି ୟୁଟ୍ୟୁବରେ ମୁଁ ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ଦିନ ସାରା ଭିତରେ ଯେତିକି ସମୟ ମୁଁ ଫୋନ୍ରେ ଲାଗେ, ସବୁବେଳେ ମୁଁ ୟୁଟ୍ୟୁବ୍ ହିଁ ଦେଖେ। ମୁଁ କହିଲି, ନାଇଁ, ଚ୍ୟାନେଲ୍ରେ ତ ଭିଡ଼ିଓ ଅପଲୋଡ଼ ହେଉନି, ଆକୁ କ'ଣ କରିବା ନା, ବ୍ଲଗିଂ ଚ୍ୟାନେଲ୍ ଖୋଲିଦେବା। କାହିଁକିନା ଆଉ ଏଥରକ ଏକ୍ସପେରିମେଣ୍ଟ କରିହେବନି। ବ୍ଲଗିଂ ଚ୍ୟାନେଲ୍ ଖୋଲିଦେଲେ ବ୍ଲଗିଂ କରିବା ଚ୍ୟାନେଲ୍ ଦେହରେ। ଆଉ ବ୍ଲଗିଂ ଚ୍ୟାନେଲ୍ରେ ବି ତା ପୂର୍ବ ଭିଡ଼ିଓରେ ଯେଉଁଟା ମୁଁ ଅପଲୋଡ଼ କରିଥିଲି, ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ଭିଡ଼ିଓରେ ବି ଆପଣଙ୍କର ଭଲ ରେସ୍ପନ୍ସ ଆସିଲା, ଭଲ ପାଇବା ଆସିଲା। ଆଉ ଏଇ ଭିଡ଼ିଓକୁ ବି ସେମିତି ଆପଣ ସପୋର୍ଟ କରନ୍ତୁ, ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ମୁଁ ମୋଟିଭେସନ୍ ମିଳିବ କି ମୋ ମେନ୍ ଜିନିଷ ହେଲା, ସେଇ ଟାଇମ୍ରେ ମୋତେ ଡିମୋଟିଭ୍ ଅଧିକାଂଶ ହେଇଥିଲି, କାହିଁକିନା ଭିଡ଼ିଓରେ ଭ୍ୟୁଜ୍ ଆସୁନଥିଲା, ସବସ୍କ୍ରାଇବ୍ ଆସୁନଥିଲା। କିନ୍ତୁ ଭିଡ଼ିଓ ମୋତେ ସବୁବେଳେ ଅପଲୋଡ଼ କରିବାର ଥିଲା, କିନ୍ତୁ ମୁଁ ସେତେବେଳେ ଅପଲୋଡ଼ କରିପାରୁନଥିଲି। ଡିମୋଟିଭ୍ ହେଇଗଲେ କ'ଣ କରିବା ଆଉ? କିନ୍ତୁ ଡିମୋଟିଭ୍ ହେବା କଥା ନୁହଁ। ଆଉ ରହିଲା, ଅଧିକାଂଶ ଲୋକମାନେ କୁହନ୍ତି କି ନାଇଁ, ତୁମେ ୟୁଟ୍ୟୁବରୁ ପଇସା ଇନକମ୍ କରିଦେଉଛ, ତୁମେ କେତେ ଟଙ୍କା ଇନକମ୍ କରୁଛ, ୟୁଟ୍ୟୁବରୁ ପଇସା ଇନକମ୍ କରୁଛ। ଏମିତି ବି ବହୁତ ଲୋକ ମୋତେ, ମୋ ସାଙ୍ଗମାନେ ବି ପଚାରନ୍ତି। ଆଉ ସାଙ୍ଗମାନଙ୍କୁ ବି ଯେତେବେଳେ ଭିଡ଼ିଓ ମୁଁ ସେୟାର କରେ, ସେମାନେ କହେ, ହଁ, ତୁ ଭିଡ଼ିଓ ବନାଉଛୁ, ତୋ ଭିଡ଼ିଓଟା କ'ଣ ଦେଖିବି, ତୋ ଭିଡ଼ିଓରେ କ'ଣ ଅଛି, ହଁ, ଦେଖିଦେବା। ଆଉ ତାକୁ ଲିଙ୍କ୍ ସେୟାର କଲି, ସେ କହିଲେ, ହଁ, ଦେଖିଦେବା। ସେଇଟା ନୁହଁ, ଆଟଲିଷ୍ଟ ଯେତିକି ଜଣ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ, ମୋର ଗୋଟେ ଗୋଟେ ସବସ୍କ୍ରାଇବର୍ ଯେତେବେଳେ ବଢ଼େ, ମୋତେ ବହୁତ ଖୁସି ଲାଗେ। ଭିଡ଼ିଓ ଯଦି 100ଟା ବି ଭ୍ୟୁଜ୍ ଯାଉଛି, 100 ଜଣ ଭିତରୁ ଅଧର 1% ଲୋକ ସବସ୍କ୍ରାଇବ୍ କରୁଛନ୍ତି, ଆଉ ଅଧା ଭିଡ଼ିଓ ଦେଖି ଦେଉଛନ୍ତି, ତାପରେ ପଳାଉଛନ୍ତି। ତ ସେଇ ଜିନିଷ ଟାଇମ୍ରେ ସେଇ ଜିନିଷରେ ମାନେ ଭ୍ୟୁଜ୍ ତ ଆସୁଛି, ଖୁସି ଲାଗୁଛି, ସେଇଟା ଭଲ କଥା। କିନ୍ତୁ ତା ଦେହରେ ଯଦି ଆପଣ ଯଦି ଟିକେ ଆଉ ଟିକେ ସପୋର୍ଟ କରି ଯଦି ସବସ୍କ୍ରାଇବ୍ କରିଦିଅନ୍ତେ, ତାହେଲେ ସବସ୍କ୍ରାଇବର ବଢ଼ିଲେ କ'ଣ ହେବ ନା, ଅଟୋମେଟିକ୍ ଚ୍ୟାନେଲଟା ଗ୍ରୋ କରିବ। ଚ୍ୟାନେଲ ଗ୍ରୋ କଲେ ଅନ୍ୟମାନଙ୍କୁ ରେକମେଣ୍ଡ ହେବ ଭିଡ଼ିଓଟା। ଭିଡ଼ିଓଟା ଅନ୍ୟମାନଙ୍କୁ ରେକମେଣ୍ଡ ହେଲେ ସେମାନେ କ'ଣ କରିବେ ନା, ଭ୍ୟୁଜ୍ ଅଟୋମେଟିକ୍ ତାଙ୍କୁ ରେକମେଣ୍ଡ ହେଲେ ମାନେ ସେମାନେ ଭିଡ଼ିଓକୁ ଦେଖିବେ। ଭିଡ଼ିଓ ଦେଖିଲେ ଭ୍ୟୁଜ୍କୁ ଭ୍ୟୁଜ୍ ଅଧିକା ବଢ଼ିବ, ସବସ୍କ୍ରାଇବର ବି ବଢ଼ିବେ। ଆଉ କମେଣ୍ଟ ଧର ଆଗକୁ ଧର କ'ଣ ଏ ଭିଡ଼ିଓଟା ଭଲ ଲାଗିଲା କି ନାହିଁ, ସେ ବିଷୟରେ ଯଦି ଆପଣମାନେ ବି କମେଣ୍ଟ କରନ୍ତେ, ତାହେଲେ ମୋତେ ଆହୁରି ବି ଖୁସି ଲାଗନ୍ତା। ଏବେ ଆମେ ପହଞ୍ଚିଗଲୁ ନାଲକୋ ଛକ ପାଖରେ। ମର୍ଣ୍ଣିଂ ଟାଇମ୍, ରୋଡ଼ ତ ପୁରା ଫାଙ୍କା ଅଛି, ଦେଖିପାରୁଥିବେ ଆପଣ। ହଁ, ତାପରେ ଆମେ କଥା ହେଉଥିଲେ ସାଙ୍ଗମାନଙ୍କ କଥା। ସାଙ୍ଗମାନଙ୍କୁ ଯେତେବେଳେ ଭିଡ଼ିଓ ମୁଁ ସେୟାର କରେ, ସେମାନେ କ'ଣ କରିବେ ନା, କହିବେ ହଁ ଆମେ ଦେଖିଦେବୁ। ମୋ ସାଙ୍ଗମାନେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛ, ସତ କଥା ତମେ ସେୟା କୁହ କି ନାହିଁ ମୋତେ? ତମେ ସେୟା ହିଁ କୁହ, ହଁ ଛାଡ଼ିଛି ଭିଡ଼ିଓ, ହଁ ସବସ୍କ୍ରାଇବ୍ କରିଦେବି, ହଁ ଦେଖିଦେବି, ଲାଇକ୍ ଦେଇଦେବି, ଏମିତି ସମସ୍ତେ କୁହନ୍ତି, ବଟ୍ କିଏ କରନ୍ତି ନାହିଁ। ତ ତମେ ଯଦି ସେତିକି ଟିକେ ହେଲ୍ପ କରନ୍ତ। ସେଇ ଦେଖ, ଇଣ୍ଡିଆରେ ବହୁତ କିଛି ୟୁଟ୍ୟୁବର ଅଛନ୍ତି। ଫାର୍ଷ୍ଟ କଥା, ତା ଦେହରେ ଆମ ଓଡ଼ିଆ ୟୁଟ୍ୟୁବର ଯଦି ଜଣେ କିଏ ଯଦି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ତାକୁ ବି ସପୋର୍ଟ ଦେଖାଅ। ତା ବୋଲି ନୁହେଁ ଯେ କାହାର, ସମସ୍ତଙ୍କର କିଛି ନା କିଛି ଟ୍ୟାଲେଣ୍ଟ ଥାଏ। ମୁଁ ମୋ କଥା କହୁନି, ଅଲଗା ୟୁଟ୍ୟୁବରଙ୍କ କଥା କହୁଛି। ତ ସିଏ ଗୋଟେ ପିଲା ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତାର ଫାଷ୍ଟରୁ କିଛି ବି ଏକ୍ସପିରିଏନ୍ସ ନଥିବ। ଯେମିତିକି ମୋର ବି ଏବେ କିଛି ବି ଏକ୍ସପିରିଏନ୍ସ ନାହିଁ ବ୍ଲଗିଂରେ। ଯେତିକି ବି ମୁଁ ଜାଣିଛି, ସେଇ ହିସାବରେ ମୁଁ ବ୍ଲଗିଂ କରୁଛି। ଯଦି ବି ଆମର ଓଡ଼ିଆ ଯଦି କିଏ ୟୁଟ୍ୟୁବର ବି ଅଛନ୍ତି, ମୁଁ ଏକୁଟିଆ ନୁହଁ, ଆହୁରି ବି ବହୁତ କିଛି ଓଡ଼ିଆ ୟୁଟ୍ୟୁବର ଅଛନ୍ତି, ତାଙ୍କୁ ସପୋର୍ଟ କର। ଯେମିତିକି ଅଲଗା ଷ୍ଟେଟ୍ ମାନଙ୍କରେ ଯେମିତିକି ବହୁତ କିଛି ୟୁଟ୍ୟୁବର ଅଛନ୍ତି, ଯେମିତି ବଡ଼ ବଡ଼ ୟୁଟ୍ୟୁବର ଜେସ୍ ଫିଲ୍ମ ରହିଲେ, ଏମିତି ବହୁତ ୟୁଟ୍ୟୁବର ଅଛନ୍ତି। ତାଙ୍କ ଚ୍ୟାନେଲକୁ ତାଙ୍କ ସବସ୍କ୍ରାଇବର ଦେଖିପାରୁଥିବେ କେତେ ବହୁତ ଅଧିକା। ଆଉ ସେମିତି ଆମ ଓଡ଼ିଆ ୟୁଟ୍ୟୁବର ମାନେ ଯେଉଁମାନେ ବି ରହିଲେ, ତାଙ୍କର ଯେକୌଣସି ଚ୍ୟାନେଲ ହେଇଥାଉ, ବ୍ଲଗିଂ ଚ୍ୟାନେଲ ହଉ କି ଅଲଗା ଯେକୌଣସି କୁକିଂ ଚ୍ୟାନେଲ ହଉ, ତ ସେମାନଙ୍କୁ ସପୋର୍ଟ କର। ସବସ୍କ୍ରାଇବ୍ କଲେ ତାଙ୍କ ଚ୍ୟାନେଲଟା ବି ସିଏ ତାଙ୍କୁ ବି ଅଲଗା ଷ୍ଟେଟ୍ର ଲୋକ ଜାଣିବେ କି ନାଇଁ, ଯାଉ ଏ ୟୁଟ୍ୟୁବରଟା ଓଡ଼ିଆ ୟୁଟ୍ୟୁବର। ତ ଓଡ଼ିଆ ପିଲାମାନେ ଯଦି ହେଇଥିବ, ତାହେଲେ ଓଡ଼ିଶାକୁ ଯଦି ଭଲ ପାଉଥିବ, ତାହେଲେ ସପୋର୍ଟ କରିବା ପାଇଁ ଚେଷ୍ଟା କର ସବୁବେଳେ। ଆଉ ଏମିତି ବି ମୋର କେତେଟା ୟୁଟ୍ୟୁବର ଚିହ୍ନା ଅଛନ୍ତି, ଓଡ଼ିଆ ୟୁଟ୍ୟୁବର, ଯେଉଁମାନେ କି ସେମାନେ ହିନ୍ଦୀରେ ଭିଡ଼ିଓ କରୁଛନ୍ତି। କି ଭାଇ, ତମେ ହିନ୍ଦୀରେ କ'ଣ ପାଇଁ? ତାଙ୍କୁ ଯେତେବେଳେ ପଚାରିଲି ମୁଁ, ଭାଇ ତମେ ହିନ୍ଦୀରେ କ'ଣ ପାଇଁ ଭିଡ଼ିଓ କରୁଛ? ନା, ହିନ୍ଦୀରେ ଭିଡ଼ିଓ କଲେ ବହୁତ ଲୋକ ଦେଖିପାରିବେ। ଆଉ ସେମାନେ ମାନେ ତାଙ୍କର blogging channel, motto blogging channel, କିନ୍ତୁ ସିଏ କହୁଥିଲେ କି ନାଇଁ, ହିନ୍ଦୀରେ ଭିଡ଼ିଓ କଲେ ଅଧିକାଂଶ ଭ୍ୟୁଜ୍ ଆସିବ ଆଉ ସବୁ ଲୋକ ଜାଣିପାରିବେ। ଭାଇ, ସେଇଟା ତ ତମେ କହିଲ ସେଇଟା ଠିକ୍ ଅଛି, ବଟ୍ ଓଡ଼ିଆରେ ତମେ ଯଦି ଭିଡ଼ିଓ କରନ୍ତ, ତାହେଲେ ଆଉ ଟିକେ ବେଟର୍ ହୁଅନ୍ତା। ଯେମିତିକି ମୋର ଯେଉଁ ୱାର୍ଲଡ ଟପ୍ 10 ଚ୍ୟାନେଲଟା ରହିଲା, ସେଇଟାରେ ବି ମୁଁ ହିନ୍ଦୀରେ ହିଁ ତା ଦେହରେ ଭଏସ୍ ଓଭର୍ ହୁଏ। ସେଇଟା ବି ହିନ୍ଦୀ ଚ୍ୟାନେଲଟା, ବଟ୍ ସେଇଥିପାଇଁକା ତା ଦେହରେ ଅଲ୍ଟରନେଟିଭ୍ ଚ୍ୟାନେଲ ମୁଁ ଖୋଲିଦେଲି ଗୋଟେ, ଉତ୍କଳ ନଲେଜ। ତାର ବି ଲିଙ୍କଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ସେଥିରେ କହିବି ମୁଁ ଓଡ଼ିଆରେ ଭିଡ଼ିଓ ବନାଏ। ଫାର୍ଷ୍ଟ ଚ୍ୟାନେଲ ରହିଲା ୱାର୍ଲଡ ଟପ୍ 10 ବସ୍, ତାପରେ ନେକ୍ସଟ ଚ୍ୟାନେଲ ରହିଲା ଉତ୍କଳ ନଲେଜ, ଆଉ ଏଇଟା ତ ଆପଣ ଜାଣିଥିବେ। ଆଉ ଆପଣ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଓଡ଼ିଆ ୟୁଟ୍ୟୁବର ଯେତେ ବି ଛୋଟ ହେଇଥାନ୍ତୁ, ବଡ଼ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ତାଙ୍କୁ ସପୋର୍ଟ କର ନା। ଓଡ଼ିଆ ୟୁଟ୍ୟୁବର, ୟୁଟ୍ୟୁବ କମ୍ୟୁନିଟି ବି ଯେମିତିକି ଦେଶ ସାରା ଭିତରେ ନାଇଁ, ଲୋକ ଜାଣିବେ କି ନାଇଁ, ଓଡ଼ିଆ ୟୁଟ୍ୟୁବର ବି କେତେଟା ଅଛନ୍ତି ଯେଉଁମାନେ କି ଭଲ ଭିଡ଼ିଓ କରନ୍ତି। ଓଡ଼ିଶାର ନାଁ ସେତିକି ଦରକାର ନା, ଓଡ଼ିଶା ସହିତ ସେ କହିବେ ନା। ଆଉ ଯେଉଁମାନେ ବି ଏବେ ଓଡ଼ିଆ ୟୁଟ୍ୟୁବ ନୂଆ ଚ୍ୟାନେଲ ବି ଖୋଲିଛନ୍ତି, ପ୍ଲିଜ୍ ସେମାନେ କମେଣ୍ଟ କରିକି ଜଣାନ୍ତୁ। ଦେଖିବା ଆମର କେତେ ଜଣ ଓଡ଼ିଆ ୟୁଟ୍ୟୁବର ମାନେ ଇଣ୍ଟରେଷ୍ଟିଂ ଅଛନ୍ତି ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ। ତା ବୋଲି ନୁହେଁ ଯେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ଗୋଟେ ମାନେ ଖରାପ କି ଅଧିକା ବି, ଜାଣିଛି କଷ୍ଟ, ଭିଡ଼ିଓ ଅପଲୋଡ଼ କରିବା ବି କଷ୍ଟ। ତ ସବୁ ଜିନିଷରେ ଏମିତି ସହଜ ବୋଲି କିଛି ଜିନିଷ ନାହିଁ। ସବୁ ଜିନିଷରେ କଷ୍ଟ କରିବାକୁ ଆମକୁ ପଡ଼ିବ। ପର୍ ଡେ ଭିଡ଼ିଓ ଅପଲୋଡ଼ କରିବା କି ଯାହା ବି ହେଇଥାଉ, ଏଡ଼ିଟିଂ କରିକି, ଥମ୍ବନେଲ୍ ଲଗେଇକି, ଟାଇଟେଲ୍, ଡିସ୍କ୍ରିପସନ୍ ସବୁ ଜିନିଷ ଲେଖିକି ଭିଡ଼ିଓ ଅପଲୋଡ଼ କରିବା ବି ସହଜ କଥା ନୁହଁ। ଆଉ ତା ଦେହରେ ବି ଗୋଟେ ଜିନିଷ ଦରକାର, ପେସେନ୍ସ। ଆଉ ବହୁତ ପିଲାମାନେ ବି ଏହା ଭାବନ୍ତି କି ନାଇଁ, ୟୁଟ୍ୟୁବରେ ଅଛି, ୟୁଟ୍ୟୁବ ଚ୍ୟାନେଲ୍ ଖୋଲିଦେଲା, ସେ ବହୁତ ପଇସା ଇନକମ୍ କରିଦେବ। ସେମିତି ବି ନାହିଁ ଭାଇ କିଛି। ତା ଲାଗି ବି ୟୁଟ୍ୟୁବରେ ବି କିଛି ନିୟମ ରେଗୁଲେସନ୍ ବି ଅଛି, ତା ଲାଗି ପଇସା ଇନକମ୍ କରିବାକୁ ହେଲେ। ହଉ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ।